ତାଳବାଇରୀ ପଞ୍ଚାୟତ ଅଧୀନ ତାଳବାଇରୀ ପ୍ରାଥମିକ ବିଦ୍ୟାଳୟ ନିକଟରେ ବହୁ ପୁରାତନ ଜମୁଗଛ ଗତକାଲିଠାରୁ ନିଆଁ ଲାଗିଛି। ଗ୍ରାମବାସୀ ବହୁତ ଉଦ୍ୟମ କଲା ପରେ ବି ନିଆଁକୁ ଆୟତ୍ତ କରି ନ ପାରିବାରୁ ବଣାଇ ଦମକଳକୁ ଫୋନ କରାଯାଇଥିଲା। ଦମକଳ ବିଭାଗ ମଧ୍ୟ ଆସି ବିଫଳ ହୋଇଥିଲେ। ଏ ବିଷୟରେ ବନ ବିଭାଗକୁ ଜଣାଯାଇଛି। ବନ ବିଭାଗ ମଧ୍ୟ ଆସି ବିଫଳ ହୋଇଥିବା ଜଣାପଡ଼ିଛି। ଯଦି ଗଛଟି ପଡ଼ିଯାଏ ତାହେଲେ ଅଙ୍ଗନବାଡ଼ି, ସ୍କୁଲ ଘର, ଇଣ୍ଡିଆନ୍ ଆବାସ ଘର, ବିଦ୍ୟୁତ୍ ତାର ଉପରେ ପ୍ରଭାବ ପଡ଼ିବା ସହ ବହୁ କ୍ଷତି ହେବାର ଜଣାପଡ଼ିଛି। ପ୍ରଶାସନ ତରଫରୁ ଘଡ଼ିସନ୍ଧି ମୁହୂର୍ତ୍ତ କଟରାଣି କଟାଗଲେ ଆଶାନୁରୂପ କ୍ଷତି ପହଞ୍ଚିବାରୁ ସୁରକ୍ଷା ମିଳିବ ବୋଲି ଜନସାଧାରଣରେ ଦାବି କରିଛନ୍ତି। ପଶ୍ଚିମବଙ୍ଗରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ସତ୍ୟମ୍ ନ୍ୟୁଜ୍।